ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦମାନଙ୍କୁ ଦିଲ୍ଲୀ ଡାକରା। ଆଜି ଦିଲ୍ଲୀ ଯିବେ ବିଜେପିର 20 ସାଂସଦ। ଆସନ୍ତାକାଲି ବସୁଛି ବିଜେପିର ସଂସଦୀୟ ବୋର୍ଡ ବୈଠକ। ଏହାସହ 8ରେ ମୋଦି ସରକାର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ସମସ୍ତ ସାଂସଦ। ଆଜି ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତାଙ୍କ ସହ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦମାନଙ୍କୁ ଦିଲ୍ଲୀ ଡାକରା। ଆଜି ଦିଲ୍ଲୀ ଯିବେ ବିଜେପିର 20 ସାଂସଦ। ଆସନ୍ତାକାଲି ବସୁଛି ବିଜେପିର ସଂସଦୀୟ ବୋର୍ଡ ବୈଠକ। ଏହାସହ 8ରେ ମୋଦି ସରକାର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ସମସ୍ତ ସାଂସଦ। ଆଜି ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତାଙ୍କ ସହ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦମାନଙ୍କୁ ଦିଲ୍ଲୀ ଡାକରା। ଆଜି ଦିଲ୍ଲୀ ଯିବେ ବିଜେପିର 20 ସାଂସଦ। ଆସନ୍ତାକାଲି ବସୁଛି ବିଜେପିର ସଂସଦୀୟ ବୋର୍ଡ ବୈଠକ। ଏହାସହ 8ରେ ମୋଦି ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ସମସ୍ତ ସାଂସଦ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯେଉଁ 20 ସାଂସଦ ବିଜେପିର ନବନିର୍ବାଚିତ ରହିଛନ୍ତି ସେମାନଙ୍କୁ ଆଜି ଦିଲ୍ଲୀ ଡାକରା ହୋଇଛି ଏବଂ ବିଜେପିର ଯେଉଁ ସଂସଦୀୟ ବୋର୍ଡ ବୈଠକ ରହିଛି ସେଠାରେ ସେମାନେ ଆଜି ଯୋଗ ଦେବେ। ବୁଝୁପ୍ରଭା, ଓଡ଼ିଶାରେ ବିଜେପି କହିବାକୁ ଗଲେ ଗୋଟେ ପ୍ରକାର ଲୋକସଭାରେ କ୍ଲିନ୍ ସୁଇପ୍ କରିଛି ଏବଂ ଯେଉଁ ସାଂସଦ ମାନେ ବିଜୟୀ ହୋଇଛନ୍ତି 20 ଜଣ ବିଜେପି ସାଂସଦ ସେମାନଙ୍କୁ ଦିଲ୍ଲୀ ହାଇକମାଣ୍ଡଙ୍କର ଡାକରା ଆସିକି ସେମାନେ ଆଜି ଦିଲ୍ଲୀ ଯାଉଛନ୍ତି। ପର୍ଯ୍ୟାୟକ୍ରମେ ଅପରାଜିତା ଷଡ଼ଙ୍ଗୀ ପୁରୁଷ ସାଂସଦ ସକାଳୁ ଦିଲ୍ଲୀ ଯାଇସାରିଲେଣି। ଅନ୍ୟ ସାଂସଦ ମାନେ ମଧ୍ୟ ପର୍ଯ୍ୟାୟକ୍ରମେ ଦିଲ୍ଲୀ ଅଭିମୁଖେ ବାହାରୁଛନ୍ତି ଏବଂ ବିଶେଷ କରି ଯେହେତୁ ଓଡ଼ିଶାରେ ବିଜେପିର ବଡ଼ ବିଜୟ ହୋଇଛି ସେଥିପାଇଁ ଓଡ଼ିଶାରେ କିପରି ଭାବେ ସରକାର ଗଠନ ହବ, ଏଠି କେଉଁ ପ୍ରକ୍ରିୟା ସବୁ ଅବଲମ୍ବନ କରାଯିବ ଏବଂ ବିଜୁ ଜନତା ଦଳ 25 ବର୍ଷ ଧରିକି ଯେଉଁ ସବୁ ଭୁଲ ଗୁଡ଼ିକ କରିଥିଲା ସେଗୁଡ଼ିକୁ କିପରି ଭାବେ ସୁଧାର ସେଥିରେ ସେଗୁଡ଼ିକରେ କିପରି ଭାବେ ସୁଧାର ଆଣିକି ଓଡ଼ିଶାରେ କିପରି ଭାବେ ଉନ୍ନତ ସେବା ଓଡ଼ିଶାବାସୀଙ୍କୁ ଯୋଗାଇ ଦିଆଯିବ ଏହିସବୁ ପ୍ରସଙ୍ଗ ବିଷୟରେ ଦିଲ୍ଲୀରେ ଆଲୋଚନା ହୋଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଆସନ୍ତା 10 ତାରିଖ ଦିନ ଶପଥ ଗ୍ରହଣ ନେବା ନେଇ ଘୋଷଣା କରିସାରିଛନ୍ତି, ତେଣୁ ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ ଏବଂ ବିଶେଷ କରି ଏହି ସାଂସଦ ମାନଙ୍କର ଦିଲ୍ଲୀ ଡାକରା ଓଡ଼ିଶା ବିଜେପି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆସନ୍ତା 8 ତାରିଖ ମଧ୍ୟ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଯେ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିପାରନ୍ତି, ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିପାରନ୍ତି ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ, ତେଣୁ ସମସ୍ତ ସାଂସଦ ଦିଲ୍ଲୀରେ ଉପସ୍ଥିତ ରହିବା, କାରଣ ଆସନ୍ତାକାଲି ମଧ୍ୟ ପାର୍ଲାମେଣ୍ଟାରୀ ବୋର୍ଡର ବୈଠକ ରହିଛି। ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ସବୁ ନିଷ୍ପତ୍ତି ନେଇଥାଏ, ଦଳରେ କ'ଣ ସବୁ ହବ ବା ସରକାରରେ କାହାକୁ କ'ଣ ଦାୟିତ୍ୱ ମିଳିବ ସେ ନେଇ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନେଇଥାଏ, ତେଣୁ ଦିଲ୍ଲୀ ଡାକରା ସାଂସଦମାନଙ୍କର ନିଶ୍ଚିତ ଭାବରେ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଗାମୀ କାର୍ଯ୍ୟ ଖସଡ଼ା କ'ଣ ରହିବ ବିଜେପିର ଉଭୟ ଓଡ଼ିଶାରେ ଏବଂ ଦିଲ୍ଲୀରେ ସେ ନେଇକି ସବୁ ସାଂସଦ ମାନଙ୍କ ସହିତ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ମାନେ ଆଲୋଚନା କରିପାରନ୍ତି, ତେଣୁ ଏହି ଦିଲ୍ଲୀ ଡାକରାକୁ ନେଇ ବର୍ତ୍ତମାନ ମଧ୍ୟ ବିଭିନ୍ନ ଚର୍ଚ୍ଚା ବିଭିନ୍ନ ଆଲୋଚନା ହେଉଛି ଯେ ଓଡ଼ିଶାରେ କିପରି ଭାବେ ଯାହା ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏଠି ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ଭାବାବେଗ ପହଞ୍ଚୁଥିବା ଜଣେ ମୁଖ୍ୟମନ୍ତ୍ରୀ ହେବେ, ତେଣୁ ସବୁ ବିଭିନ୍ନ ପ୍ରସଙ୍ଗ ରହିଛି ସେଗୁଡ଼ିକୁ ନେଇକି ସାଂସଦମାନଙ୍କ ସହିତ ଆଲୋଚନା କରାଯାଇପାରେ, ତେଣୁ ଏହି ଗସ୍ତ ନିଶ୍ଚିତ ଭାବରେ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ନିହାତି ଭାବରେ ପ୍ରଦୀପ୍ତ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ତମ ଅପଡେଟ୍ ପାଇଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।